ସାମ୍ନାରେ ଆମେ ନାହିଁ କରୁଛୁ, ଆପଣ ଯାହା କରନ୍ତୁ ସାମ୍ନାରେ ନାଚନ୍ତୁ ନାହିଁ। ସାମ୍ନାରେ ନାଚିଲା ମାନେ ନିଶ୍ଚୟ ପର୍ଦା ଫର୍ଦା ନଷ୍ଟ ହେଇଯିବ, ସେଥିପାଇଁ ଲୋକମାନଙ୍କୁ ମୁଁ କହୁଛି ଆପଣ ସାମ୍ନାରେ ନାଚନ୍ତୁ ଆରାମସେ। ସେ ଗୀତଟି ଚିରିଂ ଚିରିଂ ହେଇଛି, ଏମ୍ ଧରିକି ଚିରିଂ ଚିରିଂ ହେଇଛି, ଏଇଟା ଭାରି ବଢ଼ିଆ ହେଇଛି। ସବୁ ଦଶହରା ମାର୍କେଟରେ ସବୁ ଜାଗାରେ ହିଁ ଚାଲିବ ଚିରିଂ ଚିରିଂ ଚିରିଂ। ଆଜି ଦେଖନ୍ତୁ ଜନସମୁଦ୍ର ପୁରୀରେ ଯେମିତି ଆପଣଙ୍କର ବୃନ୍ଦାବନ ଟକିଛି, ସେମିତି ଜନସମୁଦ୍ର ଭର୍ତ୍ତି ହେଇଛି, ଲୋକ ଛାଇ ବୋଲି ଛାଇ ପିକ୍ଚର୍ ବି ସେମିତି ହେଇଛି। ଆଉ ତାଙ୍କ ଅନୁଭବ ପାଇଁ କର୍ମ ପିକ୍ଚର୍ ପାଇଁ ହଲ୍ ବି ରିମଡ଼େଲିଂ ହେଉଛି, ବକ୍ସ ଫକ୍ସ ସବୁ ଏସି ନାଗିଯାଇଛି, 14-20 ଏସି ନାଗିଛି ଟୋଟାଲ, ସେଥିପାଇଁ ଖାଲି କର୍ମ ପାଇଁ। ଆଉ ପିକ୍ଚର୍ ବି ବଢ଼ିଆ ହେଇଛି ଯେତିକି ମୁଁ ଦେଖିଲି। ଆଉ ସେଥିରେ ଗୋଟେ ଗୀତ ଅଛି ଚିରିଂ ଚିରିଂ, ସେ ଗୀତଟି ଭାରି ବଢ଼ିଆ ହେଇଛି। ଲୋକ ସାମ୍ନାରେ ଆମେ ନାହିଁ କରୁଛୁ, ଆପଣ ଯାହା କରନ୍ତୁ ସାମ୍ନାରେ ନାଚନ୍ତୁ ନାହିଁ। ସାମ୍ନାରେ ନାଚିଲା ମାନେ ନିଶ୍ଚୟ ପର୍ଦା ଫର୍ଦା ନଷ୍ଟ ହେଇଯିବ, ସେଥିପାଇଁ ଲୋକମାନଙ୍କୁ ମୁଁ କହୁଛି ଆପଣ ସାମ୍ନାରେ ନାଚନ୍ତୁ ଆରାମସେ। ମୁଁ ତ ବହୁତ ଖୁସି, କାହିଁକି ନା ଭାଇଜାନ ଯାଇକିରି ମୋତେ ସାଙ୍ଗେ ସାଙ୍ଗେ କହିଲେ ତୁମେ ମୋ ହାତ ଉପରେ ମୁଣ୍ଡେଇ ଦିଅ, ମିଛ କହୁନି, ମୁଁ ଜାଗା ବି ସତ କହିବି। ସାଙ୍ଗେ ସାଙ୍ଗେ ମୁଁ କହିଲେ ଆପଣ ଆଗ ହାତ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୋ ପାଦ ଆସିଲା ମାନେ ସେ ପାଦ ଥୁଅନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ଇଏ କଲେ। ଆଉ ସେ କର୍ମ ଏ ଚିରିଂ ଚିରିଂ ଗୀତଟି ବଢ଼ିଆ ହେଇଛି, ପ୍ରତି ଦଶହରା ଇଏରେ ଅନୁଭବ ପ୍ରାୟ ଏତିକି ସଦାବେଳେ ତ ଖୁସି। ଆଉ ମଉସା ଆପଣ କେମିତି ଅଛନ୍ତି, ଫାର୍ଷ୍ଟ ଆଗ ପଚାରେ କେମିତି ଅଛନ୍ତି, ସେତିକିଟା ବଡ଼ ଜିନିଷ। କୌଣସି ହୁଏ ନାହିଁ ଏକମାତ୍ର, ତାପରେ ଅଲଗା ଜାଗାରେ ରୋକିପାରିବେନି, ଏତେ ଲୋକ ହୁଅନ୍ତି ତାଙ୍କ ପିକ୍ଚରରେ ଅଲଗା ଜାଗାରେ କଣ୍ଟ୍ରୋଲ କରିବେ, ଆପଣ ଦେଖିଥିବେ ସଙ୍ଗମ ସିନାରେ। ଆଉ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଇଏ ହଲ୍ ଯେଉଁ ଟାଇପ୍ର ମଡେଲିଂ ହେଉଛି, ସଙ୍ଗମ କ'ଣ ଆଇନ ସମସ୍ତଙ୍କୁ ଚିତା କାଟିଦେବ, ଏଇଟା ଯେ ନ କରେ ମୋତେ କହିବେ ଆପଣ। ହଁ ନାଇଁ ପଛରେ ରଖେ, ଆମେ କୌଣସି ମତେ ହେଇପାରିବନି, ସେ ପଛକୁ ଯିବେନି, ଯାହା ଫ୍ରଣ୍ଟ ଟୁ ଫ୍ରଣ୍ଟ ଆଗକୁ ପାଦ ବଢ଼େଇଛନ୍ତି, ଆଗକୁ ଯିବେ, ପଛକୁ ତାଙ୍କର ପଛ ସିଏ କେବେ ଦେଖନ୍ତି ନାହିଁ, ଏଇଟା ମୁଁ କହୁଛି। ଆଉ ତାଙ୍କ ସାମ୍ନାରେ କେହି ଆସିପାରିବେନି, କୌଣସି ଦମନ କୌଣସି ଇଏ ଆସିପାରିବେନି। ତ ଆଉ ଓଭର ପ୍ୟାକ୍ ଆମେ ତ ଲୋକଙ୍କୁ ରୋକିପାରିଲୁନି, ଏତେ ପ୍ରବଳ ଲୋକ ସାମ୍ନାରେ ଯାଇ ନାଚିକିରି ପର୍ଦା ଏତେ ଧୂଳି କରିଦେଲେ ଯେ ଲୋକଙ୍କୁ ଦେଖାଗଲା ନାହିଁ ଏତେ ନାଚିକିରି। ଆଉ ସେ ଗୀତଟି ଚିରିଂ ଚିରିଂ ହେଇଛି, ଏମ୍ ଧରିକି ଚିରିଂ ଚିରିଂ ହେଇଛି, ଏଇଟା ଭାରି ବଢ଼ିଆ ହେଇଛି। ସବୁ ଦଶହରା ମାର୍କେଟରେ ସବୁ ଜାଗାରେ ହିଁ ଚାଲିବ ଚିରିଂ ଚିରିଂ ଚିରିଂ, ଏତିକି ଚିରିଂ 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 ହେଲା, ଏତିକି କହି ନମସ୍କାର।